ଏବେ ଆସନ୍ତୁ ତୁଳରାଶି ସମ୍ପର୍କରେ ଜାଣିବା। ତୁଳରାଶି ଏକ ଚର ରାଶି, ଏକ ସକ୍ରିୟ ଏବଂ ଗତିଶୀଳ ରାଶି। ସେ ରାଶିର ଅଧିପତି ହେଉଛନ୍ତି ସ୍ୱୟଂ ଶୁକ୍ର, ଯିଏକି ସୌନ୍ଦର୍ଯ୍ୟର ମାଲିକ ଏବଂ ଯିଏକି ମହା ଆଡ଼ମ୍ବରର ପ୍ରତୀକ। ବିଭିନ୍ନ ପ୍ରକାର ଯେତେ ଶୌଖିନ ଜିନିଷ ଅଛି ସଂସାର ଭିତରେ ସେ ସମସ୍ତ ବିଳାସ ସାମଗ୍ରୀର ମାଲିକ ହେଉଛନ୍ତି ସ୍ୱୟଂ ଶୁକ୍ର। ସେ ବୃହସ୍ପତିଙ୍କ ସହିତ, ଅର୍ଥାତ୍ ମୋଟ ଉପରେ କହିବାକୁ ଗଲେ ସେ ତୃତୀୟାଧିପ ପତିଙ୍କ ସହିତ ସେ ଗୃହରେ ବାସ କରିଥିବା ଯୋଗୁଁ କିଛି ତ ନିଶ୍ଚିତ ଭାବେ ନୂଆ ଜିନିଷ, ଇଲେକ୍ଟ୍ରୋନିକ୍ସ ଜିନିଷ ବା ଯେକୌଣସି ପ୍ରକାର ଶୌଖିନ ଜିନିଷ କ୍ରୟ କରିବା ପାଇଁ ଇଚ୍ଛା ହେବ। ବିଶେଷ କରି ଯେଉଁମାନେ ବାହନ କିଣିବା ପାଇଁ, ଖରିଦ କରିବା ପାଇଁ ଇଚ୍ଛା କରୁଛନ୍ତି ସେଇମାନଙ୍କ ପାଇଁ ଆଜି ଦିନଟି ଅତି ଉତ୍ତମ ଦିନ। ତେଣୁ ଯଦି ବାହନରେ ଯଦି କୌଣସି ପ୍ରକାର ନମ୍ବର ମଧ୍ୟ ଆପଣ ଚାହୁଁଛନ୍ତି ତେବେ ସେ ନମ୍ବରଟି ହେବ 6 କିମ୍ବା 15 କିମ୍ବା 24।